felicitarme, ¿verdad? Por este pulir. ତାକୁଟେ ନୂଆ ଦେଇ କହିଛନ୍ତି ସୁଭାଷିତାର ଉତ୍ସବ ମୁଁ ମୋର ହୃଦୟର ଗଭୀରତମ ସ୍ପନ୍ଦନକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଇଏ ଏକ କ୍ରିଏଟିଭ୍ ବ୍ରେନ୍ ଏହି ଅନୁଷ୍ଠାନରେ କାମ କରୁଛି। ଅଭିମନ୍ୟୁ ଭୂୟା ମା ସାର୍, ସମ୍ପାଦକ ବଡ଼ ଭାଇ ଡକ୍ଟର ସୀମାଞ୍ଚଳ ପଣ୍ଡା ମହୋଦୟ, ମୋର ବନ୍ଧୁ ଅରବିନ୍ଦ ଦାସ ଅନୁଷ୍ଠାନ ପ୍ରଧାନାଚାର୍ଯ୍ୟ, ବରିଷ୍ଠ ଶିକ୍ଷକ, ତାକୁ ମୁଁ କି ଶୁଭେଚ୍ଛା କ'ଣ କହିବି। ସେ ମୋର ଅଳ୍ପ ଦିନରେ ମଧ୍ୟ ମୋର ଟ୍ରେନିଂ ଷ୍ଟୁଡେଣ୍ଟ, ଆ ବାକି ଅନ୍ୟମାନେ ମଧ୍ୟ ଯେହେତୁ ଟିଚର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ବହୁତ ଦିନ କାମ ହେଲା, ତେଣୁ ସମସ୍ତଙ୍କୁ ଏବଂ ପିଲାମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ। ତେଣୁ ସଫିସିଏଣ୍ଟ ଗ୍ୟାପ୍ ରହୁଛି, ତେଣୁ କେତେ ପ୍ରକାର ଚାପମୁକ୍ତ କରାଯାଇପାରିବ ସେ କଥା ତୁମକୁ ବର୍ତ୍ତମାନ
এবং চারি বছরের পাতে চারি দিন পরীক্ষা করবেন অষ্টম নবম দশম একাদশ প্রশ্নের তার জন্য नमस्ते खीरी खाइब खीरी पाखे आइसक्रीम खाइब ठीक जगह अच तुम पिकुआई जाऊ ରାମଙ୍କର ଚରିତ୍ରଟା ଯେଉଁ ଚାଲୁଛି ସେ ସବୁ ପ୍ରଭୁ
श्रीरामक दूत भाव आज्ञा कार्य कर देखी सभापति महोदय माननीय श्रीयुक्त डॉक्टर अभिमन्यु भुइयां जी जो रिटायर प्रिंसिपल राजधानी कॉलेज भुवनेश्वर अवसर प्रिंसिपल भाव अध्यक्ष भाव अवसर नाला से विभिन्न सामाजिक अनुष्ठान सहित कार्य करते आम सहित अच्छा आम प्रत्येक कार्य विद्यालय प्रत्येक कार्य मार्गदर्शन में चलुची शिक्षा शक्ति योजना पूरी विभाग विभाग निरीक्षक माननीय श्री प्रसन्न कुमार महंत महोदय बहुत सरल के आज को बोले 15 दिन है टीकाकरण निहांत से कम सरु सरु सागे सागे आसिक कार्य लगी आने विद्यालय तरफ को स्वागत कर दीर्घ दिन धरी शिशु मंदिर को आपण माने देखी छंती जाओ पिला मन को जा शिक्षा दे जाऊ छी उ पति दिन कोन आज गीत पढा हला कोन आज श्लोक पढा हला तांकु सब पचारे एहु संध्या समय रे प्रार्थना समय रे से माने सब पढंती मु जा भी जानेनी से माने सब मन आपुने पढी दउ छी बते भारी खुशी लागे आ प्रतिदिन स्कूल का आसवा समय आर माँ को मुंडिया मारे आत भी मुंडिया मारे तापर बापा को भी मुंडिया मारे आहाँ ये सब एक धारणा दि जाऊँगा मानते भल पा मान को मैंने गोटे आदर्श गढ़ा जाऊँ पाठ पढ़ा सहित गुड़ा सब रहा दरकार कारण मु मोर जो पुह मान पढ़ी इमती कौटी जेजे बापा जेजे माँ सम्मेलन हुए कि से इमती आदर्श करना आम जहाँ शिखीचु से करते जहाँ ये स्कूल रू शिखापर से घर आचरण कर देखुं यहाँ मोर अंतर को विशेष रूप छुँची
ଆଜି ମୁଁ ନିମାପଡ଼ାରେ ଥିଲି ଫୋନ୍ କଲା ଯେ ମା ତୁ ଯଦି ନ ଆସିବୁ ବାପାଙ୍କୁ ଧରିକି ତାହେଲେ ମୁଁ ଆଜି ସ୍କୁଲ ଯିବି ନାହିଁ। ତିନି ଦିନ ହେଲାଣି ସବୁବେଳେ ଫୋନ୍ କରୁଛି, ତୁ ଯେମିତି ହେଲେ ଆସିବୁ ଆସେ ସବୁବେଳେ ମୋତେ ଡାକିବ, ତୁ ଠିକୁ ମୁଁ ହେଉଛି କହିଛ। ଆଉ ସବୁବେଳେ ତ ଗୁରୁମା ଗୁରୁ ଯିବ ନାଁରେ ତାର ସବୁବେଳେ କହିବ ମୋତେ ଗୁରୁମା ଗୁରୁଜୀ ବହୁତ ଭଲ ପାଉଛନ୍ତି। ଆଉ କ'ଣ କହିବ ଭର୍ତ୍ତି କରିବା ଦରକାରେ ଜେଜେମା ଜେଜେବାପାଙ୍କର ଗୁରୁତ୍ୱ କ'ଣ? ଗୋଟେ ଜେଜେମା ଧର ଗୋଟେ ପିଲାର କିଛି କରିପାରୁନି, ତା ଅର୍ଥ ନୁହେଁ ଯେ ସେ ତାର ଜେଜେମା ନୁହେଁ, ଗୋଟେ ଜେଜେମା ମୃତ ସେ ପିଲା ପାଇଁ କିଛି କରିପାରୁନି, ତା ଅର୍ଥ ନୁହେଁ ଯେ ସେ ତାର ଜେଜେବାପା ନୁହେଁ। ଏତେ ସମ୍ମାନ ଦେବା ଶିଖାଇବା ମାଆମାନଙ୍କର ପ୍ରଧାନ କର୍ତ୍ତବ୍ୟ, ଏବଂ ସ୍କୁଲରେ ତ ସେମାନେ ବହୁତ ଉନ୍ନତି ଶିକ୍ଷା ପାଉଛନ୍ତି, ବହୁତ ଭଲ ଆଦର୍ଶ ସ୍କୁଲ। ଆମେ ଯେଉଁଟା ପିଲାଙ୍କର ଅଲି ଅଳି କଦଳୀ ଘରେ ସମ୍ଭାଳି ପାରୁନୁ, ସ୍କୁଲରେ ଗୁରୁମା ଗୁରୁଜୀମାନେ ବହୁତ ସମ୍ଭାଳୁଛନ୍ତି। ମୋ ନାତି ଟିକେ ନଟକଟ ହୁଏ, ସବୁବେଳେ ଆସେ ଗୁରୁମା ଗୁରୁଜୀକି ମୋ ନାତିକି ଟିକେ କହିବେ, ସେମାନେ ତାର ସବୁ ଅଳି ଅଳି କଦଳୀ ସହିଥାନ୍ତି, ତାକୁ ବି ବହୁତ ବୁଝାନ୍ତି ସବୁ କରନ୍ତି। ତେଣୁ ଆଦର୍ଶ ସ୍କୁଲ ଏଇଟା, ମୁଁ ଏ ସ୍କୁଲରେ ବହୁତ ଖୁସି ସ୍କୁଲ ପାଇଁ ଗୁରୁମା ଗୁରୁଜୀମାନଙ୍କ ଉପରେ ମୋର ଏତିକି କହିକରି। ପିଲାମାନେ ଶୁଣ ଶୁଣ ସମସ୍ତେ ଶୁଣ, ହଁ